Yeah.
ترجمة
ସ୍ତ୍ରୀ ହେଉଛି ମଙ୍ଗଦରୀ ସେ ବେଶୀ ବିଶ୍ୱାସ କରନ୍ତି ମଙ୍ଗଦରୀ କି ଏଣୁ ସେ ଦିନେ ଚିନ୍ତା କଲେ କହିଲେ କହିଲେ ବସଟା ଅନ୍ଧକାର ଦେଖିଲେ ଭୟଭୀତ ହେଇଯିବେ ଯୋଗୀ ବାସ ଧରିକି ଆସିବେ ନା କାଳେ ଭୟଭୀତ ହେଇଯିବେ ବୋଲି ସେ ମଙ୍ଗଦରୀ ପଚାରିଲେ ମଙ୍ଗଦରୀ କହିଲେ ତମର ଇଏ ସବୁଠୁ ବିଶ୍ୱାସ ତାକୁ ଦିଅ ମନେ ମନେ ଆପଣ ଚିନ୍ତା କଲା କହିଲା କିଏ ମୋର ବିଶ୍ୱାସୀ ଲୋକ ଦେଖିଲା ବିଭୀଷଣ ହେଉଛି ମୋର ପରମ ବିଶ୍ୱାସୀ ଲୋକ ଏଣୁ ନଅଟି ତାକୁ ଆଣିବ ବିଭୀଷଣ ହାତରେ ଟେକି ଦେଇ ସେ ସୀତା ମାତାକୁ ଚୋରି କରିବାକୁ ଆସିବ।